2617। କ'ଣ ଆପଣମାନେ ଜାଣିଛନ୍ତି ଏ ନମ୍ବରର ମାନେ କ'ଣ? ଗୋଟିଏ ଆଭରେଜ୍ ପର୍ସନ୍ ତା ମୋବାଇଲକୁ କେତେ ଥର ଟଚ୍ କରୁଛି, ସେ ନମ୍ବର ହେଉଛି 2617 ଥର। କିନ୍ତୁ ଟିକିଏ ରୁହ, ଏଇଟା ତ 2017 ମସିହାର ତଥ୍ୟ। ବହୁତ ଖୋଜିଲା ପରେ ମଧ୍ୟ ମୋତେ 2018 କିମ୍ବା 2019, 20, 21, 22, 23 ଏହିସବୁ ମସିହାର ତଥ୍ୟ ମିଳିଲା ନାହିଁ। ସେଥିପାଇଁ ଏହାକୁ ଚେକ୍ କରିବାକୁ ମୁଁ ମୋର ରିଲେଟିଭ୍ ଆଉ ଫ୍ରେଣ୍ଡମାନଙ୍କ ମୋବାଇଲରେ ଗୋଟେ ଆପ୍ ଇନଷ୍ଟଲ୍ କଲି, ଯାହାଦ୍ୱାରା ମୋତେ ଜଣାପଡ଼ିଲା ଯେ ଗୋଟେ ଆଭରେଜ୍ ମଣିଷ 10,319 ଥର ଡେଲି ନିଜ ମୋବାଇଲ ଉପରେ ଟ୍ୟାପ୍ କରୁଛି। ଆଉ ଏକ ଇଣ୍ଟରେଷ୍ଟିଂ କଥା ହେଉଛି, ଯେଉଁଟା ସବୁଠୁ ହାଇଏଷ୍ଟ ଟଚ୍ ଥିଲା, ସେ ନମ୍ବର ହେଉଛି 21,235। ଟେକ୍ନୋଲୋଜି କହିବାକୁ ଗଲେ ତ ଗୋଟିଏ ଟୁଲ୍ ଅଟେ, ଯାହାଦ୍ୱାରା ଆମେ ଆମର କଠିନ କାମ ସହଜରେ କରିପାରିବା। କିନ୍ତୁ ଆଜି ଏହି ଟେକ୍ନୋଲୋଜିର ଏତେ ଖରାପ ବ୍ୟବହାର କରାଯାଉଛି ଯେ ତା'ର କିଛି ଲିମିଟ୍ ନାହିଁ। ଯେତେବେଳେ ସ୍ମାର୍ଟଫୋନ୍ ନଥିଲା, ସେତେବେଳେ ଟେକ୍ନୋଲୋଜିର କିଛି କୁପ୍ରଭାବ ନଥିଲା। ଫୋନ୍ ଦିନକୁ ଦିନ ସ୍ମାର୍ଟ ହେଇଯାଉଛି ଆଉ ଲୋକେ ଦିନକୁ ଦିନ ବୋକା ହେଇଯାଉଛନ୍ତି। ଯଦି ଏଇ କଥା କାହାକୁ ଖରାପ ଲାଗିଥାଏ, ସେଥିପାଇଁ କ୍ଷମା କରିଦେବେ, କିନ୍ତୁ ଏଇଟା ହିଁ ସତ କଥା। ଏହି ଭିଡ଼ିଓରେ ତୁମକୁ ମୋବାଇଲ ବିଷୟରେ ମୁଁ ଏମିତି ତଥ୍ୟ କହିବି, ଯାହାଦ୍ୱାରା ତୁମର ରୁମ ଟାଙ୍କୁରି ଉଠିବ। ଆଜିକାଲି ସମୟରେ ଗୋଟେ ଆଭରେଜ୍ ମଣିଷ ମିନିମମ୍ 5 ଘଣ୍ଟା ତା ମୋବାଇଲ ୟୁଜ୍ କରୁଛି। ତମେ ଯଦି ଭାଗ୍ୟଶାଳୀ ରହିଲ, 50 ବର୍ଷରୁ ଅଧିକା ଜୀବନ ବଞ୍ଚିଲ ଆଉ ତମେ ଏମିତି ହିଁ ମୋବାଇଲ ୟୁଜ୍ କରିଚାଲିଲ, ତାହେଲେ ତମେ ତୁମ ଜୀବନର 10 ବର୍ଷ ଆଉ 4 ମାସ କେବଳ ମୋବାଇଲ ୟୁଜ୍ କରିବାରେ ହିଁ ବିତେଇ ଦେବ। ଷ୍ଟିଭ୍ ଜବ୍ସ ମାର୍କେଟରେ ଆଇଫୋନ୍ ଆଣିକି ହଇଚଇ ସୃଷ୍ଟି କରିଦେଲେ। କୋଟି କୋଟି ଆଇଫୋନ୍ ବିକା ସରିଲାଣି, କିନ୍ତୁ ସେ ତାଙ୍କ ପିଲାଙ୍କୁ ଆଇଫୋନ୍ ଆଜି ପର୍ଯ୍ୟନ୍ତ ୟୁଜ୍ କରିବାକୁ ମଧ୍ୟ ଦେଇନାହାନ୍ତି। ଫେସବୁକ୍ର ସିଇଓ ମାର୍କ ଜୁକରବର୍ଗ ଦିନଯାକ ଫେସବୁକ୍ରେ ଟାଇମ୍ ପାସ୍ କରନ୍ତିନି, କାହିଁକିନା ସେ ଜାଣିଛନ୍ତି ଏଗୁଡ଼ାକ କେତେ ବକୱାସ ଆଉ କେତେ ବେକାର। ସେ ଲୋକମାନେ ତ ଲାଗି ପଡ଼ିଛନ୍ତି କି ଏହି ଆପ୍ ଆହୁରି କେମିତି ଆଡିକ୍ଟିଭ୍ ହେବ ଆଉ ଲୋକ ତାଙ୍କ ଆପ୍ ଉପରେ ଅଧିକାରୁ ଅଧିକା ଟାଇମ୍ ସ୍ପେଣ୍ଡ କରିବେ। ଏ ଦୁନିଆରେ ବହୁତ ପ୍ରକାର ଆଡିକ୍ସନ୍ ହୁଏ। କାହାକୁ ଫେସବୁକ୍ର ନିଶା ତ କାହାକୁ ହ୍ୱାଟ୍ସଆପ୍ର ନିଶା, କାହାକୁ ଇନଷ୍ଟାଗ୍ରାମ ନିଶା ତ କାହାକୁ ଗେମ୍ର ନିଶା। ଆଉ ଏ ଦୁନିଆରେ ଏମିତି ଲୋକ ଅଛନ୍ତି, ଯାହାଙ୍କର ପୁରା ସ୍ମାର୍ଟଫୋନ୍ର ଆଡିକ୍ସନ୍ ଥାଏ। କାହାକୁ ସିଗାରେଟ୍ର ଆଡିକ୍ସନ୍ ଥାଏ ତ କାହାକୁ ମଦର ଆଡିକ୍ସନ୍ ଥାଏ। ମଦ, ସିଗାରେଟ୍ ତ ତୁମ ବଡି ପାର୍ଟ ଖରାପ କରିବ, କିନ୍ତୁ ମୋବାଇଲ ତୁମ ପୁରା ଜୀବନଟା ବର୍ବାଦ କରିଦେବ। ପ୍ରଥମରୁ ଆମେ ଇଂରେଜମାନଙ୍କ ଅଧୀନରେ ଥିଲୁ, ବର୍ତ୍ତମାନ ଆମେ ନୋଟିଫିକେସନ୍ ଅଧୀନରେ ଅଛୁ। ମୋବାଇଲରେ ଗୋଟେ ନୋଟିଫିକେସନ୍ ଆସିଲେ ଆମେ ଆମ ନିଜେ କରୁଥିବା ଇମ୍ପୋର୍ଟାଣ୍ଟ କାମକୁ ଛାଡ଼ି ତାକୁ ଚେକ୍ କରୁ। ଆମେ ତଥାପି ଜାଣିନଥାଉ କି ସେ ନୋଟିଫିକେସନ୍ ଆମ ପାଇଁ କେତେ ଇମ୍ପୋର୍ଟାଣ୍ଟ। 95% ଲୋକ କାମ କରୁଥିବା ସମୟରେ ମୋବାଇଲ ଚେକ୍ କରନ୍ତି। ଆଉ ଏମିତି ବି ଲୋକ ଅଛନ୍ତି, ଯିଏକି ପ୍ରତି 15 ମିନିଟ୍ରେ ତାଙ୍କ ମୋବାଇଲ ଚେକ୍ କରନ୍ତି। ହେଇପାରେ ଆପଣମାନଙ୍କ ମଧ୍ୟରୁ ବି କିଏ ହେଇପାରେ। ତମେ ଏଥିପାଇଁ ମୋବାଇଲ ଚେକ୍ କର କି ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ଦେଇଥିଲି, ଫେସବୁକ୍ରେ ପୋଷ୍ଟ କରିଥିଲି, ଇନଷ୍ଟାରେ ଷ୍ଟୋରି ଦେଇଥିଲି, କେତେ ଜଣ ଦେଖିଲେ, କିଏ କ୍ଲିକ୍ କଲେ, କିଏ ଲାଇକ୍ କଲେ। ତମେ 2 ମିନିଟ୍ ଭାବିକି ଯାଇଥାଅ, କିନ୍ତୁ ଘଣ୍ଟା ଘଣ୍ଟା ସେ ସୋସିଆଲ ମିଡ଼ିଆରେ ବିତେଇକି ଆସିଥାଅ। ଆମେ ଆମ ଫଟୋ ଏଡ଼ିଟ୍ କରିକି ପୋଷ୍ଟ କରୁ, ସଙ୍ଗ୍ ଦେଉ, ସବୁ କାହା ପାଇଁ? ଆମେ ଯାହାକୁ ଠିକ୍ସେ ଜାଣିନେ ବି। ସୋସିଆଲ ମିଡ଼ିଆରେ ଆମଠୁ ଖରାପ ଲୋକଙ୍କୁ ଦେଖି ନିଜକୁ କମ୍ପେୟାର କରିକି ଖୁସି ହେଉ ଆଉ ଆମଠୁ ଭଲ ଲୋକଙ୍କୁ ଦେଖି କମ୍ପେୟାର କରିକି ଦୁଃଖୀ ହେଉ। ନା ତମେ କାହାଠାରୁ ଭଲ, ନା ତମେ କାହାଠାରୁ ଖରାପ। ତମେ ଯାହା ଅଛ, ସବୁଠୁ ଭଲ ଅଛ। ଯେଉଁ ମଣିଷ ଏସବୁ ସତ୍ୟତା ଜାଣିଦେବ ନା, ଏ ଫାଲତୁ ଚିନ୍ତା, ଆନଜାଇଟି, ଡିପ୍ରେସନକୁ କେବେ ବି ଯିବ ନାହିଁ। ଆଜିକାଲି ଲୋକ ଯେଉଁଟା ଆକ୍ଚୁଆଲି ପ୍ରୋବ୍ଲେମ୍ ନାହିଁ, ତାକୁ ପ୍ରୋବ୍ଲେମ୍ ମାନୁଛନ୍ତି ଆଉ ରିଏଲରେ ଯେଉଁଟା ପ୍ରୋବ୍ଲେମ୍ ଅଛି, ତାକୁ ଧ୍ୟାନ ବି ଦେଉନାହାନ୍ତି। ଏଇଟା କାହିଁକି ହେଉଛି ଜାଣିଛନ୍ତି? କାହିଁକି ନା ଲୋକ ଏ ଫାଲତୁ ୟୁଜଲେସ୍ ପ୍ରୋବ୍ଲେମ୍ରୁ ବାହାରି ପାରୁନାହାନ୍ତି। ଗୋଟିଏ ରିସର୍ଚ୍ଚରୁ ଜଣାପଡ଼ିଛି କି ଏ ସୋସିଆଲ ମିଡ଼ିଆ କମ୍ପାରିଜନ୍ ବା ତୁଳନା କରିବା ଭାବନାକୁ ହିଁ ବଢ଼ାଉଛି। ଆଉ ଏହି କମ୍ପାରିଜନ୍ ଆମ ସେଲ୍ଫ କନଫିଡେନ୍ସ, ସେଲ୍ଫ ରେସ୍ପେକ୍ଟକୁ ମଧ୍ୟ କମେଇ ଦେଉଛି। ଦେଖ ଭାଇ, ଏ ଦୁନିଆରେ ବିଭିନ୍ନ ପ୍ରକାର ଲୋକ ଅଛନ୍ତି। ଆମେ ଛୁଞ୍ଚିର ତୁଳନା ଖଣ୍ଡା ସହିତ ତ କରିପାରିବାନି, କାରଣ ଛୁଞ୍ଚିର ଗୋଟିଏ ପର୍ଟିକୁଲାର କାମ ଅଛି, ଯାହାକି ଗୋଟେ ଖଣ୍ଡା କରିପାରିବନି। ଆଉ ଖଣ୍ଡାର ଗୋଟିଏ ପର୍ଟିକୁଲାର କାମ ଅଛି, ଯେଉଁଟାକୁ କି ଗୋଟେ ଛୁଞ୍ଚି କରିପାରିବନି। ସେଥିପାଇଁ ଆମେ ଛୁଞ୍ଚିର ତୁଳନା ଖଣ୍ଡା ସହିତ କେବେ ବି କରିପାରିବାନି। ସୋସିଆଲ ମିଡ଼ିଆର ଫେକ୍ ଦୁନିଆକୁ ରିଅଲ୍ ଦୁନିଆ ସହିତ କମ୍ପେୟାର କରନି। ଗୋଟିଏ ରିସର୍ଚ୍ଚରୁ ଜଣାପଡ଼ିଛି, ଆମ ମୁଣ୍ଡକୁ ଆଭରେଜ୍ ଡେଲି 18,000 ଚିନ୍ତା ଆସିଥାଏ। ସେ ଚିନ୍ତାଧାରା ଆମେ କ'ଣ ଦେଖୁଛେ, କ'ଣ ଶୁଣୁଛେ, ତା ଉପରେ ହିଁ ଡିପେଣ୍ଡ କରେ। ତାହେଲେ ଆଜିକାଲି ଆମେ କ'ଣ ଦେଖୁଛେ? ଆପଣ ନିଜେ ନିଜକୁ ପ୍ରଶ୍ନ କରନ୍ତୁ। ଆପଣଙ୍କ ଚିନ୍ତାଧାରା ଆପଣ ନିଜେ ଚାହିଁଲେ ହିଁ ପରିବର୍ତ୍ତନ କରିପାରିବେ, କାରଣ ଯାହା ଆମେ ଦେଖିବା, ତାହା ଆମେ ଭାବିବା। ଯାହା ଆମେ ଭାବିବା ତାହା ଆମେ କରିବା, ଆଉ ଯାହା ଆମେ କରିବା ତାର ହିଁ ଫଳ ଆମକୁ ମିଳିବ। ମୋବାଇଲ ଆପ୍ଲିକେସନ୍ କମ୍ପାନୀ ରିସର୍ଚ୍ଚ କରୁଛନ୍ତି କି କେମିତି ତାଙ୍କ ଆପ୍ ଅଧିକରୁ ଅଧିକ ଆଟ୍ରାକ୍ଟିଭ୍ ହେବ ଆଉ ଲୋକ ଅଧିକରୁ ଅଧିକ ସମୟ ତାଙ୍କରି ଆପ୍ଲିକେସନ୍, ତାଙ୍କ ଆପ୍ରେ ହିଁ ବିତେଇବେ। ଭାରତରେ ହ୍ୱାଟ୍ସଆପ୍ର ୟୁଜର୍ 400 ମିଲିୟନ, ଯାହାକି ନମ୍ବର ୱାନ୍ ପୋଜିସନରେ ଅଛି। ଆଉ ସେକେଣ୍ଡ ପୋଜିସନରେ ଅଛି ବ୍ରାଜିଲ, ଯାହାର କି ୟୁଜର୍ ହେଉଛି 100 ମିଲିୟନ। ଆପଣମାନେ ଡିଫରେନ୍ସ ତ ଜାଣିପାରୁଥିବେ। କେବଳ ହ୍ୱାଟ୍ସଆପ୍ ନୁହେଁ, ଏମିତି ଯେତେକ ସୋସିଆଲ ମିଡ଼ିଆ ଆପ୍ଲିକେସନ୍ ଅଛି, ସବୁଥିରେ ଆମ ଭାରତର ୟୁଜର୍ ସଂଖ୍ୟା ଅଧିକ। ଗୋଟିଏ ରିସର୍ଚ୍ଚରେ ଜଣାପଡ଼ିଛି, ଯେଉଁ ଲୋକମାନେ ଅଧିକ ମୋବାଇଲ ଚଲାନ୍ତି, ସେମାନେ ନିଜକୁ ବହୁତ ଏକାକୀ, ଏଲୋନ୍ ଫିଲ୍ କରନ୍ତି। ଆଜିକାଲି ଲୋକଙ୍କ ଦିନ ଆରମ୍ଭ ହେଉଛି ଫୋନ୍ରୁ, ଶେଷ ହେଉଛି ଫୋନ୍ରୁ। ନିଦରୁ ଉଠିବା ବେଳେ ଫୋନ୍ ଆଉ ଶୋଇଲା ବେଳେ ଫୋନ୍। ଫୋନ୍ ସବୁ ବର୍ବାଦ କରୁଛି। ଟାଇମ୍ ବର୍ବାଦ କରୁଛି, କ୍ୟାରିୟର ବର୍ବାଦ କରୁଛି, ରିଲେସନସିପ୍ ମଧ୍ୟ ଖରାପ କରୁଛି। ଏସବୁ ସମସ୍ତେ ଜାଣିକି ବି ଲୋକମାନେ ଫୋନ୍ ଚଲେଇ ଚଲେଇ ଖୁସି ହେଉଛନ୍ତି। ଯେତେ ଅଧିକ ଆମେ ସୋସିଆଲ ମିଡ଼ିଆ ସହ କନେକ୍ଟ ହେଉଛେ, ସେତେ ଅଧିକ ଆମେ ଆମ ନିଜର ଲୋକଙ୍କଠୁ ଡିସକନେକ୍ଟ ହେଉଛେ। ଘରେ ପରିବାର ସମସ୍ତେ ବସିଛନ୍ତି, ତଥାପି ଆମେ ଫୋନରେ ଟୁକୁ ଟୁକୁ କରୁଛନ୍ତି। ତମ ସାଙ୍ଗରେ ଥିବା ପରିବାର ଲୋକ ତମ ସାଙ୍ଗରେ ଆଜୀବନ ରହିବେନି। ତାଙ୍କ ସହ ଅଧିକ ସମୟ ବିତାଅ ବନ୍ଧୁ। ଆଉ ସୋସିଆଲ ମିଡ଼ିଆ ଉପରେ କଣ୍ଟ୍ରୋଲ ରଖ। ତାକୁ ଏତେ ପ୍ରାୟୋରିଟି ଦିଅନି କି ସେ ତମକୁ କଣ୍ଟ୍ରୋଲ କରିବ। ସ୍ମାର୍ଟଫୋନ୍ ଜୀବନ ନୁହେଁ, ଜୀବନର ଗୋଟିଏ ଅଂଶ ଅଟେ। ତାକୁ ସେଇ ଅଂଶ ହିଁ ରହିବାକୁ ଦିଅ। ଯେଉଁଦିନ ଜୀବନ ବନିଗଲା ନା ସାଙ୍ଗ, ଜୀବନ ବର୍ବାଦ କରିକି ହିଁ ଛାଡ଼ିବ। ଏବେ କେତେ ଲୋକ ଭାବୁଥିବେ, ଯଦି ସ୍ମାର୍ଟଫୋନ୍ ନଥାନ୍ତା ତ ଆମେ ତମ ଭିଡ଼ିଓ ଦେଖିଥାନ୍ତୁ କେମିତି? ଆଉ ଯଦି ଆମେ ସ୍ମାର୍ଟଫୋନ୍ ୟୁଜ୍ ନ କରିବୁ, ତାହେଲେ ତମ ଭିଡ଼ିଓ ଦେଖିବ କିଏ? ଏହି ଟୋଟାଲ ଭିଡ଼ିଓରେ ମୁଁ ସ୍ମାର୍ଟଫୋନ୍ର ଡିସଆଡ଼ଭାଣ୍ଟେଜ୍ ଉପରେ ହିଁ ଆପଣଙ୍କୁ ଜଣେଇଲି। ମୁଁ ଟୋଟାଲ ଭିଡ଼ିଓରେ ଏହା ଜମା କହିନି କି ତୁମେ ଜମାରୁ ବି ସ୍ମାର୍ଟଫୋନ୍ ୟୁଜ୍ କରନି, କାରଣ ଆଜିକାଲି ଅଫିସିଆଲରୁ ଆରମ୍ଭ କରିକି ଏଜୁକେସନାଲ୍ ସବୁ କାମ ଡିଜିଟାଲ ଆଉ ମୋବାଇଲ ଦ୍ୱାରା ହିଁ ହେଉଛି। ତେଣୁ ପ୍ରୋବ୍ଲେମ୍ ମୋବାଇଲ ନୁହଁ, ମୋବାଇଲରୁ କ୍ରିଏଟ୍ ହେଉଥିବା ପ୍ରୋବ୍ଲେମ୍ ହିଁ ହେଉଛି ବଡ଼ ଅସୁବିଧା। ଯଦି ଆପଣ ମୋ ସହ ସହମତ ଅଛନ୍ତି, ତାହେଲେ ଯିଏ ତୁମ ସାଙ୍ଗ ୟା ରିଲେଟିଭ୍ ଅଧିକ ମୋବାଇଲ ଆଡ଼ିକ୍ଟ ଅଛନ୍ତି, ତାଙ୍କୁ ଏ ଭିଡ଼ିଓ ନିଶ୍ଚିନ୍ତ ସେୟାର କରିବେ। ହେଇପାରେ ଆପଣ ସେଣ୍ଡ କରୁ କରୁ ସେ ନୋଟିଫିକେସନ୍ ସାଙ୍ଗେ ସାଙ୍ଗେ ଦେଖିଦେବ। ଯେମିତିକି ମୁଁ ପୂର୍ବରୁ କହିଛି, ମୁଁ ଜାଣିଛି ସେୟାର କରିବାରେ ମଧ୍ୟ ମୋବାଇଲର ୟୁଜ୍ ହେବ। ମୋବାଇଲ ୟୁଜ୍ କର, ମନା କରୁନି, କିନ୍ତୁ ଏତେ ବି ମୋବାଇଲକୁ ହକ୍ ଦିଅନି କି ସେ ତମକୁ ୟୁଜ୍ କରିବ। ବାସ୍, ଏତିକି ଜିନିଷର ହିଁ ଧ୍ୟାନ ରଖିବେ।